ମୋ ନାଁ ଖ୍ରୀଷ୍ଟାବ୍ଦ ଖାରବେଳ ସ୍ୱାଇଁ। ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶାସଙ୍ଗର ଛାତ୍ର ଅଟେ। ଆଜି ସରକାରଙ୍କ ତରଫରୁ ଆୟୋଜିତ ଚତୁର୍ଥ ଶିକ୍ଷା ସପ୍ତାହ ପାଳନ ଅବସରରେ ଆମ୍ଭ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନେକ ପ୍ରକାର କ୍ରୀଡ଼ା ଓ ଖେଳ ଇତ୍ୟାଦିରେ ଭାଗ ନେଇଛନ୍ତି, ଯାହାଦ୍ୱାରା ସେମାନଙ୍କ ଶାରୀରିକ ବିକାଶ ଘଟୁଛି। ଏହାଦ୍ୱାରା ସେମାନେ ଅନେକ ଜିନିଷ, ଅନେକ ଶିକ୍ଷଣୀୟ ଜିନିଷ ଲାଭ କରିପାରୁଛନ୍ତି ଓ ସେମାନଙ୍କର ଶାରୀରିକ ବିକାଶ ଘଟିବା ସହିତ ମସ୍ତିଷ୍କ ବିକାଶ ମଧ୍ୟ ଘଟୁଛି। ମୋ ନାମ ତନ୍ମୟ ସେନାପତି। ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶାସଙ୍ଗର 10ମ ଶ୍ରେଣୀର ଛାତ୍ରୀ ଅଟେ। ଆମ ବିଦ୍ୟାଳୟରେ ଜାତୀୟ ସ୍ତରୀୟ ଶିକ୍ଷା ସପ୍ତାହ ପାଳନ କରାଯାଉଛି ଏବଂ ଏ ସରକାର ଯେଉଁ ଏ ଶିକ୍ଷା ସପ୍ତାହ ପାଳନ କରୁଛନ୍ତି, ସ୍କୁଲମାନଙ୍କରେ ଏ ଯେଉଁ ବ୍ୟବସ୍ଥା ରଖିଛନ୍ତି, ତା ଦ୍ୱାରା ପିଲାମାନଙ୍କର ବୌଦ୍ଧିକ, ଶାରୀରିକ, ମାନସିକ ଅଭିବୃଦ୍ଧି ଘଟିଥାଏ। ଏବଂ ଆଜି ଆମର ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ବହୁ ପିଲା ଅଂଶଗ୍ରହଣ କରିଛନ୍ତି ଏବଂ ଆମ ସ୍କୁଲରେ ଆଜି ବହୁତ ଖୁସିର ଦିନ ଥିଲା, ଯେହେତୁ ଆମ ସ୍କୁଲରେ ଅଧିକରୁ ଅଧିକ ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି। ସରକାରଙ୍କ ଦ୍ୱାରା ଶିକ୍ଷାର ପ୍ରସାର ପାଇଁ ଏହା ଏକ ଅଭିନବ ଉପାୟ। ପ୍ରତି ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଶିକ୍ଷା ସପ୍ତାହ ପାଳନ ହେଉଅଛି। ଏହି ଶିକ୍ଷା ସପ୍ତାହ ସପ୍ତାହବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କର ବୌଦ୍ଧିକ ବିକାଶ, ଶାରୀରିକ ବିକାଶ ଓ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବାର ଏହା ଏକ ଅଭିନବ ଉପାୟ। ଏହି କ୍ରମରେ ପ୍ରତି ବିଦ୍ୟାଳୟରେ 7 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି, ଯଥା କ୍ରୀଡ଼ା ଏବଂ ଚିତ୍ରାଙ୍କନ, ସଙ୍ଗୀତ ପ୍ରତିଯୋଗିତା, ନାଚ, ପୋଷଣ ଏବଂ ୟୁକୋ କ୍ଲବ୍। ଏହି ମାଧ୍ୟମରେ ବୃକ୍ଷ ମଧ୍ୟ ଲଗାଇବାର ଏକ ଅଭିନବ ଉପାୟ କରାଯାଉଛି, ଯେଉଁଥିରେ କିଏ ଯେଉଁ ଚଡ଼ଚଡ଼ି ମାରିବାର ଲାଇଟିଂର ବ୍ୟବସ୍ଥା କମ୍ ହେବ, ତାଳ ଗଛ ଏବଂ ବିଭିନ୍ନ ବୃକ୍ଷ ଲଗାଯାଉଛି, ଯାହା ଅମ୍ଳଜାନ, ବଟବୃକ୍ଷ, ବରଗଛ ପ୍ରତି ମଧ୍ୟ ସରକାର ବିଶେଷ ଦୃଷ୍ଟି ଦେଇଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଜାତୀୟ ସ୍ତରରୁ ଆରମ୍ଭ, ସେ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ପ୍ରତି ଶିକ୍ଷାର୍ଥୀମାନଙ୍କର ଶିକ୍ଷା ପ୍ରତି ଏକ ଆଗ୍ରହ ଓ ଶାରୀରିକ ବିକାଶ, ମାନସିକ ବିକାଶ ଏବଂ ଲୁକାୟିତ ପ୍ରତିଭାର ବିକାଶ ପାଇଁ ଶରୀର ସରକାରଙ୍କ ଦ୍ୱାରା ଏହା ଏକ ସ୍ୱାଗତଯୋଗ୍ୟ ପ୍ରସ୍ତାବ ଏବଂ ସରକାରଙ୍କୁ ମଧ୍ୟ ଏଥିପାଇଁ ଧନ୍ୟବାଦ।